ଗତକାଲି ବିଜେପିର ସାମ୍ବାଦିକ ସମ୍ମିଳନୀ ଅର୍ଥାତ୍ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ଏବେ ଚା ଖଟିରେ ଚର୍ଚ୍ଚା। ବାସ୍ତବରେ ପ୍ରଦୀପ ପୁରୋହିତ କାହିଁକି କାନ୍ଦିଲେ? କାନ୍ଦିବାର ଲକ୍ଷ୍ୟ କ'ଣ? ଏ ପଦ୍ମପୁର ବାସୀଙ୍କ ସ୍ୱାର୍ଥ ପାଇଁ ଏ ଲୁହ ନା ଆଉ କ'ଣ? ଆଉ ଏପରିକି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ପୁରୋହିତ କହିଛନ୍ତି, ମୋତେ ପଛେ ଆକ୍ରମଣ ହେଉ ସହିବି, କିନ୍ତୁ ମୋ କର୍ମୀଙ୍କ ଉପରେ ଆକ୍ରମଣ ହେଉ। ଆକ୍ରମଣ କରିବାର କାରଣ କ'ଣ? କାହିଁକି ବିଜେଡି ଏଠି ଆକ୍ରମଣ କରୁଛି ବିଜେପି କର୍ମୀକୁ? ଏନେଇ ଏବେ ଚା ଖଟିଏ ଚର୍ଚ୍ଚା ଆଲୋଚନା କରିବା। ଚା ଖଟିଏ ଥିବା ଶିକ୍ଷିତ ବ୍ୟକ୍ତିମାନଙ୍କଠୁ, ଶିକ୍ଷିତ ଯୁବକମାନଙ୍କଠୁ ଆମେ ଆରମ୍ଭ କରିବା। ବାସ୍ତବରେ ଇଏ ଘଟଣାକୁ କେମିତି ଦେଖୁଛନ୍ତି ପଦ୍ମପୁରବାସୀ? ବାସ୍ତବରେ ଆଜ୍ଞା, ଗତକାଲି ସାମ୍ବାଦିକ ସମ୍ମିଳନୀ ଥିଲା ପ୍ରଦୀପ ପୁରୋହିତଙ୍କର, କାନ୍ଦିଲେ, କହିଲେ ମୋତେ ପଛେ ଆକ୍ରମଣ ହେଉ ସହିବି, ମୋ କର୍ମୀକୁ ଆକ୍ରମଣ ହେଉ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ ପ୍ରଦୀପ ବାବୁ ସଦାସର୍ବଦା ତାଙ୍କର ଯୌବନାବସ୍ଥାରୁ ସେ ଲାଗି ଯାଇଛନ୍ ଯେ ସେ ଚାଷୀ ମୂଲିଆ, କେନ୍ଦୁପତ୍ର ତୁଲାଲି, ବାଲ୍କୋ ହଟାଓ, ସମସ୍ତଙ୍କର ସେ ହଉଛନ୍ ଅତି ଅନ୍ତରଙ୍ଗ ବନ୍ଧୁ। ତାର୍ ଲାଗି ବୋଲିକିରି ସେ କହିପାରୁଛନ୍ ଯେ ନିଜେ ମୁଇଁ ପଛେ ମରିଯାଏ, କିନ୍ତୁ ମୋର କର୍ମୀମାନଙ୍କର ଉପରେ ମାଡ଼ ନାଇଁ ହଉ, ତାଙ୍କର ଦରଦ ଅଛି ପବ୍ଲିକ ପ୍ରତି, ଭୋଟର୍ସ ପ୍ରତି। କିନ୍ତୁ ବିଜେଡ଼ି ସରକାର କାଣ କରୁଛି? ତାର ପଇସା ବଳେ, ତାର ବାହୁବଲ ଦେଖିକିରି ଜିତି ଯାଉଛି। ସେଇଟାକେ ପ୍ରତିବାଦ କରବାର୍ ଲାଗି, ସେ ତାକେ ଡାଇଭର୍ଟ କରବାର୍ ଲାଗି ବିଜେଡ଼ି ସରକାର ଲାଗିଛେ ମାରପିଟ କରବାର୍ ଲାଗି, ଆଉ ତାର ଅନ୍ୟ ଉପାୟ ହିଁ ନାଇଁନ। କିଛି ଅର୍ଥବଳ ବାହୁବଳରେ ଖାଲି ଜିତିବାର୍ ଲାଗି ସେ ଚକର ଚଳିଛେ, ଆଉ ପ୍ରଦୀପ ପୁରୋହିତକୁ ସେ ରାସ୍ତାରୁ ହଟାବାର୍ ଲାଗି ଚେଷ୍ଟା କରିଛି। ବାସ୍ତବରେ ଯେଉଁ ଲକ୍ଷେ ଟଙ୍କାର ଘୋଷଣା, ପ୍ରଦୀପ ପୁରୋହିତଙ୍କ ମୁଣ୍ଡକୁ ଲକ୍ଷେ ଟଙ୍କା ନିଲାମ କରିଦେଉଛି ବିଜେଡ଼ି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଦେଖୁନ୍, ଲକ୍ଷେ ଟଙ୍କା ନୁହେଁ, ଏମାନେ 5 ଲକ୍ଷ ବି ଡିକ୍ଲିୟର କରିବେ ଆଉ ମାରି ବି ଦେବେ। ଏମାନେ ପୁରା ଗୋଟେ ଗୋଟେ ମରଣ ଯନ୍ତା ଭିତରେ ମଣିଷକୁ ରଖବାର୍ ଲାଗି ଚେଷ୍ଟା କରି ସାରିଲେ ନ। ସ୍ୱଚ୍ଛ ଭାବମୂର୍ତ୍ତି ତ ଦେଖାଉଛନ୍ତି ନବୀନ ପଟ୍ଟନାୟକ ବିଜେଡ଼ି ଦଳ ସୁପ୍ରିମୋ। ଛି ଛି, କି ସ୍ୱଚ୍ଛ ମୂର୍ତ୍ତି ତାର! ଏପରେ ଗୋଟେ ପ୍ରାଇଜ୍ ଘିଣିକିରି ଆଣୁଛି, ତାମାନେ ପ୍ରାଇଜ୍ ପାଇଲେ ବୋଲିକରି କହୁଛି, କି ସ୍ୱଚ୍ଛ ମୂର୍ତ୍ତି! ବେକାର କଥାବାର୍ତ୍ତା ଏଇଟା ସବୁ। ଏଇଟା ଆମର ପଶ୍ଚିମ ଓଡ଼ିଶାକେ ମାନେ ଭୂଆଁ ବୁଲଉଛନ୍। ଏଇଟା ପଶ୍ଚିମ ଓଡ଼ିଶାର ଲୋକ ସବୁ ଜାଣିସାରିଲେ ନା, ଓଡ଼ିଶାର ଲୋକ ବି ସବୁ ଜାଣିସାରିଲେ ନା, ଯେ ଇଏ ଅର୍ଥବଳ ବାହୁବଳରେ ଜିତୁଛେ, ଆଉ ସଦାସର୍ବଦା ବିଜେପି ଭୋଟର୍ସ କିମ୍ବା ବିଜେପି ପ୍ରାର୍ଥୀମାନଙ୍କୁ ଆଟାକ୍ କରାଉଛି। ନିଶ୍ଚିତ ଭାବରେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା, ବାସ୍ତବରେ ଏଠି ଶାସକ ଦଳ ହାରିବା ଭୟରେ ଏଭଳି ରକ୍ତମୁଖା ସାରିଛି, ଏବଂ ବିଜେପି କର୍ମୀଙ୍କଠୁ ଆରମ୍ଭ କରି ବିଜେପି ସମର୍ଥିତ ମଧ୍ୟ ଲୋକଙ୍କୁ ମଧ୍ୟ ବାରମ୍ବାର ଆକ୍ରମଣ ହେଉଛି, ଏପରିକି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚାଯାଇଛି। ବାସ୍ତବରେ ଆଜ୍ଞା, ଏ ଘଟଣା କେଉଁଠି ନା କେଉଁଠି ନିନ୍ଦାଜନକ କଥା। ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର, କିଏ କାହାକୁ ସମର୍ଥନ କରିବ? ଏଠି କିନ୍ତୁ ମାଡ଼ ମରାଯାଉଛି, ଆକ୍ରମଣ ହେଉଛି, ଏ ଘଟଣା କେମିତି ଦେଖୁଛନ୍ତି ଆପଣ? ନିଶ୍ଚିତ ଭାବେ କରୁଛନ୍ ସାର୍। କାଁ କରିକି ପ୍ରଦୀପ ପୁରୋହିତ ତାମାନେ ବହୁତଟେ ନବୀନ ପଟ୍ଟନାୟକ ସରକାରର କଲାକାରନାମା ଜାଣିଛନ୍। ସେ ଯଦି ବିଧାୟକ ହେଇକରି ଆସେମ୍ବ୍ଲିକେ ଯିବେ, ମାନେ ନବୀନ ପଟ୍ଟନାୟକର କଲାକାରନାମା ସବୁ ବାହାରିଯିବା। ସେ ଭୟରେ ବି ତାମାନେ ନବୀନ ପଟ୍ଟନାୟକ ଲାଗିଛନ୍ ଯେ କେନ୍ସି ବି ହାଲତରେ ପ୍ରଦୀପ ପୁରୋହିତ ନାଇଁ ଜିତୁ। ପ୍ରଦୀପ ପୁରୋହିତ ଯଦି ଜିତିଲା ବୋଲେ ମୋର ଲାଗି ଗୋଟେ କାଲ୍ ଆସିଲା ଆସେମ୍ବ୍ଲିକେ ବୋଲିକି ଲାଗିଛନ୍। ମାନେ ଦେଖୁନ୍, ପ୍ରଦୀପ ପୁରୋହିତ ଗନ୍ଧମାଧନ ଆନ୍ଦୋଳନ ହଉ, ଆଉ କି କେନ୍ଦୁପତ୍ର ତୁଲାଲି ଆନ୍ଦୋଳନ ହଉ, କି ନିରୀହ ଲୋକର ଲାଗି ବି ସବୁବେଳେ ସବୁ ଜାଗାରେ ଠିଆ ହେଇପାରୁଛନ୍, ଆଉ ସବୁ ତାମାନେ ଗଭର୍ଣ୍ଣମେଣ୍ଟର ଫଲ ପ୍ରଦୀପ ପୁରୋହିତ ଜାଣିଛନ୍। ସେଥିର୍ ଲାଗି ତାମାନେ ପ୍ରଦୀପ ପୁରୋହିତକେ କେନ୍ସି ବି କିସମେ ହଟାବାର୍ ଲାଗି ମାରି ଦିଆଯାଉ, ହଟେଇ ଦିଆଯାଉ, ତାର କର୍ମୀମାନଙ୍କୁ ଆଟାକ୍ କରେଇକି ମାଡ଼ ଦେଇକିରି ତାମାନେ କେନ୍ସି ବି କିସମେ ଡରାଯାଉ, ଡରେଇକରି ତାମାନେ ପ୍ରଶାସନ ରଖବାର୍ ଲାଗି ଚେଷ୍ଟା କରୁଛି। ଡରେଇ ଧମକେଇକି ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଜେଡ଼ି ଭୋଟ ନେବା ସମ୍ଭବ ପରେ କି? ଆଜ୍ଞା, ନିଶ୍ଚିତ ଭାବରେ ନୁହେଁ। କାରଣ ଲୋକମାନେ ଆଉ ଭୟଭୀତ ହେବା ଲାଗି ନାଇଁ ଚାହିଁବାର୍, କି ଭୟଭୀତ ହେଇକିରି ନାଇଁ ନବି। ଏମାନେ ଯେତେ ଭୟ ଦେଖାଲେ ବି ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ଇଲେକ୍ସନରେ ଭୋଟ ଦେବେ, ସେମାନେ ନିର୍ଭୟ ହେଇକିରି ଦେବେ ଏବଂ ତାଙ୍କର ପ୍ରିୟ କୁନା ଭାଇକି ଦେବେ। କାରଣ ସେମାନେ ଜାଣିଛନ୍ କୁନା ଭାଇ ତାଙ୍କର ଦୁଃଖ ସୁଖରେ ସବୁବେଳେ ସାଥି ହେଇଛନ୍। ହେବେ କାଲି ଆର୍ଆଇ ଅଫିସରେ କାମ ପଡ଼ବା, ଡାକ୍ତରନ କାମ ପଡ଼ବା, ଥାନାରେ କାମ ପଡ଼ବା, ଏସବୁ କାମରେ କିଏ ସହଯୋଗ କରବା? ସେଇଟା କୁନା ଭାଇ ଜାନ୍, ଏଇଟା ପଦ୍ମପୁରବାସୀ ଜାଣିସାରିଲେନ ଏବଂ ମାଇଣ୍ଡ ସେଟଅପ୍ କରିସାରିଲେନ। ଏମାନଙ୍କର ଧମକା, ଡରା, ପଇସା ପତର କିଛି କାମ ନାଇଁ ଦିଏ ଇଲେକ୍ସନରେ, ଏବଂ ଆପଣ ଦେଖିବେ ରେଜଲ୍ଟ ଭଲ ବେଳେ କୁନା ଭାଇ ଜିତି ସାରିଥିବେ। ଆଜ୍ଞା, ଆପଣମାନେ କହୁଛନ୍ତି ଏଠି ବିଜେଡ଼ି ହାରିବା ଭୟରେ ଆକ୍ରମଣ କରୁଛି, ଯଦି ବିଜେଡ଼ି କହୁଛି ଆମେ ବିକାଶ କରୁଛୁ, ତାହେଲେ ଲୋକ ନିଶ୍ଚିତ ଭରସା କରିବା କଥା, ଲୋକେ କାହିଁକି ଭରସା କରୁନାହାନ୍ତି? ଆଜ୍ଞା, ଗୋଟେ କଥା ମୁଇଁ କହିବି, ଯଦି ବିଜେଡ଼ି ଇନେ ବିକାଶ କରିଛେ ତ ଲୋକମାନେ ଧାନ କେନ୍ତା ବିକି ନାଇଁ ପାର୍ବାର୍? ଯଦି ବିଜେଡ଼ି ଇନେ ବିକାଶ କରିଛେ ତ ଲୋକମାନେ କେମିତି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇପାର୍ବାର୍? ଯଦି ଇନେ ବିଜେଡ଼ି ବିକାଶ କରିଛେ
ताहले निर्वाचन पूर्वर एते कोटी टाँग केन स्वार्थ डिक्लेयर कले आर जेन मुख्यमंत्री नवीन पटनायक विजयपुर प्रतिज्ञा करते जे मुई विजयपुर विधायक रही से पश्चिम ओडिशावासी के केन प्रकार प्रतारणा कले इटा पश्चिम ओडिशावासी देखी सारे न आर ये ललिपॉप के कहीं आर ग्रहण नाई करन से ललिपॉप जेन दबा लगी चाहूचन गाँ मान के आर माँ मैंने युवक मैंने वयस्क व्यक्ति मैंने जेन से प्रत्याख्यान करुचन से भयर बर्तमान यही बीजेडी दल वाले भयभीत लगलान आर इटा निश्चित अच्छे जे ये निर्वाचन रे प्रदीप रोहित निचे विजय हेबे आर इटा पदमपुर वासी स्वाभिमान विजय हवा पश्चिम ओडिशा वासी स्वाभिमान विजय हवा समय कह किए पद्मपुर विजय टीका पिंची आपण भितर चर्चा प्रदीपुर रोहित बीजेपी रु बाजीबाद करेंगे किंतु आउ गोटे कथा चर्चा होस्तव जदि ए अंचल विकास होनी पद्मपुर विकास होनी शासक दल एपाई भयभीत ना प्रदीप रोहित जीतीगले शासक दल पर महंगा पड़ो एपाई भयभीत कौन सी डेवलपमेंट काम पद्मपुर निर्वाचन मंडल होनी एपर्यंत आते कुणापुर विधायक थे से समय किसी आखिदृशिया कम होता बर्तमान किसी कम होनी प्रदीप रोहित जितबार निश्चित वास्तव में प्रदीप रोहित जीत समय कह कि यार भितर चर्चा हुए वास्तव में शासक दल नेता के प्रदीप रोहित को आक्रमण करने गोटे षड़यंत्र अच्छा एक लक्ष टा गोटे बोनस डिक्लेयर कर घटना को आपत देखते निंदाजनक कथा ना नहीं आज्ञा निश्चित भाव में गोटे निंदाजनक कथा आ प्रदीप बाबू माड़ खाइबाटा किसी ना कथा नुहे शासक दल लोक माड़ दिं कहीं से सब बेले चाषी मूलिया श्रमिक ये समस्त सांगे था आने हार भयर कोटि लक्ष टा दौर आम शुणा को पाचे अंगनवाड़ी कर्मचारी से आशावाड़ी एम को एकाउंट कौन पैसा पत्र से मानक भी लगौं यहाँ हार भयर नवीन पटनायक देह ड्रेसटा स्वच्छ किंतु भितरटा हूँ कला निश्चित भाव आप शुणु पद्मपुर वासी बुद्धिजीवी प्रतिक्रिया वास्तव में नवीन पटनायक अर्थात बीजेडी सुप्रीमो स्वच्छ भावमूर्ति देखा बेले एटी कितु शासक दल नेता मंत्री मैंने रक्तमुखा सारी एपरिक विरोधी दल समर्थक बीजेपी समर्थक नेता मानक आक्रमण कर दृश्य सामना को आउटना के गोटे दुर्भाग्यजनक कथा बुद्धिजीवी मान प्रतिक्रिया रखुच्च कहीं रक्तमुखा साजुच पद्मपुर में बीजेडी समर्थित नेता मंत्री विधायक मैंने याक एवं बड़ प्रश्न वास्तव में किए विजय टीका पिंची पद्मपुर ताकू नहीं समस्त अपेक्षा पद्मपुर वीडियो जर्नलिस्ट देवी प्रसाद कालूचरण साहू अर्गस न्यूज़।